ଧୀରେ ଧୀରେ ତେଜିବାରେ ଲାଗିଛି ବିଞ୍ଝାରପୁରରେ ଗହମ ଦୁର୍ନୀତି ରାଜନୀତି। ବିଗତ ଦିନରେ ଗହମ ଯୋଗାଣରେ ଦୁର୍ନୀତିର ଅଭିଯୋଗ ଆଣି ଭାରତୀୟ ଜନତା ପାର୍ଟି ବିଜେଡିର ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଟାର୍ଗେଟ କରିଥିବା ବେଳେ ବିଞ୍ଝାରପୁର ବିଧାୟିକା ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ଯଦି କୌଣସି ଦୁର୍ନୀତି ହୋଇଛି, ଶାସକ ଦଳ ହିସାବରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ନ ନେଇ ବିଜେପି ଶସ୍ତା ରାଜନୀତି ବନ୍ଦ କରୁ ବୋଲି ପ୍ରମିଳା କହିଛନ୍ତି। ଦୁର୍ନୀତିଗ୍ରସ୍ତ ଅଫିସର ଓ ଡିଲର ଓ ସପ୍ଲାୟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ବିଜେଡି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ। ବିଜେପିର ଶସ୍ତା ରାଜନୀତିକି ଆମେ ପସନ୍ଦ କରୁନୁ। ସେମାନେ ସରକାରରେ ଅଛନ୍ତି, ଅଫିସରଙ୍କୁ ସସ୍ପେଣ୍ଡ କରୁନାହାନ୍ତି। ଯୋଉମାନେ ସେ ଦୁର୍ନୀତିରେ ସମ୍ପୃକ୍ତ ଅଫିସରଙ୍କୁ ଏମଆଇ କି ସସ୍ପେଣ୍ଡ କରନ୍ତୁ, ସିଏସ୍ କୁ ସସ୍ପେଣ୍ଡ କରନ୍ତୁ, ଏସିସି କୁ ସସ୍ପେଣ୍ଡ କରନ୍ତୁ, ଯେ ସପ୍ଲାୟର ତାକୁ ସସ୍ପେଣ୍ଡ କରନ୍ତୁ। ତା ନ କରିକି ଏ ଶସ୍ତା ରାଜନୀତି କରିକି ମୋରି ନାଁରେ ଚଳିବେ, ସେ ଚଳିବା ଆମେ ବ୍ୟବସ୍ଥା କରିପାରିବୁନୁ। ଆମେ ତାକୁ ଚଳେଇ ଦବୁ ନାହିଁ। ସେମାନେ ଯୋଉ ଶସ୍ତା ରାଜନୀତି କରୁଛନ୍ତି, ସେ ଶସ୍ତା ରାଜନୀତି ଆମେ କରିବାକୁ ଦବୁ ନାହିଁ। ଯଦି ସାହସ ଅଛି, ଅଫିସରଙ୍କୁ ସସ୍ପେଣ୍ଡ କରିକି ଦେଖାନ୍ତୁ। ଆଉ ଯଦି ସସ୍ପେଣ୍ଡ ନ କରିବେ, ଆମେ ଭାବିବୁ ସେମାନେ ସୁରକ୍ଷା ଦଉଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ଖୁବ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବୁ। ନା, ମୋ ନଜରକୁ ତ ଆସିନାହିଁ। ସେଭଳିଆ କୌଣସି କଥା ମୋ ନଜରକୁ ଆସିନାହିଁ। ଅଯଥା ମିଛ କଥା ଉଠେଇକି ଶସ୍ତା ରାଜନୀତି କରିବାକୁ ସେ ଚେଷ୍ଟା କରୁଛନ୍ତି। ଯଦି ମୁଁ ତ ଜାଣିନାହିଁ, ସିଏ ଯଦି ଜାଣିଛନ୍ତି, ଯିଏ ସମ୍ପୃକ୍ତ ତାକୁ ସସ୍ପେଣ୍ଡ କରନ୍ତୁ। ତା ନ କରିକି ଅଯଥା କଥା ଗୁଡା କାହିଁ ଆଲୋଚନା କରୁଛନ୍ତି? ଅଯଥା କଥା ଆଲୋଚନା କରୁଛନ୍ତି କେବଳ ଶସ୍ତା ରାଜନୀତି କରିବାକୁ। ସାଧାରଣ ଲୋକ ଜାଣିଛନ୍ତି କିଏ ଲୋକଙ୍କ ପାଇଁ କରୁଛି ଏବଂ ପ୍ରକୃତରେ ଶସ୍ତା ରାଜନୀତି କିଏ କରୁଛି। ଆପଣମାନେ ଜାଣିନାହାନ୍ତି କି ବିଧାୟକର କଣ ସମ୍ପୃକ୍ତି ଥାଏ? ବିଧାୟକ ମାନେ କୌଣସି ସପ୍ଲାୟର କୌଣସି ଗେଟ୍ ପାସ୍ ଦିଅନ୍ତି ନା ତାଙ୍କ ପାଖକୁ କିଛି ଷ୍ଟକ ର ରିପୋର୍ଟ ଆସେ ନା ସେ କୋଉଠି ବାଣ୍ଟନ୍ତି ନା କଣ ଥାଏ? ସେଥିରେ କୌଣସି ସମ୍ପୃକ୍ତି କୌଣସି ବିଧାୟକ ବିଧାୟିକା ମାନଙ୍କର ନଥାଏ। ସେ ଯଦି ଉଠଉଛନ୍ତି ସେ କଥା, ଅଫିସରଙ୍କୁ ସସ୍ପେଣ୍ଡ କରନ୍ତୁ ଏବଂ କୋଉଠି ମୋର ସମ୍ପୃକ୍ତି ଅଛି ପ୍ରମାଣ ଦିଅନ୍ତୁ। ଯଦି ସେ ନ ଦେଇ ପାରିବେ, ଖୁବ ଶୀଘ୍ର ଆମେ ରାଜରାସ୍ତାକୁ ଓହ୍ଲେଇବୁ। କେଇଟା ଅଫିସରଙ୍କୁ ସସ୍ପେଣ୍ଡ କରିଛି ସେ? କେଇଟା ଅଫିସରଙ୍କୁ ସସ୍ପେଣ୍ଡ କରିଛି? ବିଜେପି ସରକାରରେ ଅଛି, ରାଜରାସ୍ତାକୁ କଣ ଓହ୍ଲେଇବ? ଏ ଅଲଜ୍ୟା ଗୁଡାକ ଇଏ ଅଲଜ୍ୟା ୟାଙ୍କୁ, ଇଏ ଅଲଜ୍ୟା ନେତାଙ୍କୁ ଲାଜ ନାହିଁ। ତମେ ସରକାରରେ ଅଛ, ତମେ ଆକ୍ସନ ନେଇକି ଦେଖଉନା, ତମେ ସସ୍ପେଣ୍ଡ କରୁନା। ତମେ ଡିଲରଙ୍କୁ ପଇସା ମାଗିବ, ଯେ ଡିଲର ପଇସା ନଦେଲା, ଡିଲର ବିରୁଦ୍ଧରେ ଆସିକି ରାସ୍ତାରେ ବୁଲିଯିବ। ଥାନାରେ ବୁଲିଗଲେ ରାଜନୀତି ହେଇଗଲା। ତମେ ଏମଆଇ କି ସସ୍ପେଣ୍ଡ କର, ସିଏସ୍ଓ କୁ ସସ୍ପେଣ୍ଡ କର, ଏସିସି କୁ ସସ୍ପେଣ୍ଡ କର, ଯିଏ ସପ୍ଲାଇ ଦେଇଛି ସେ ସପ୍ଲାୟର କୁ ସସ୍ପେଣ୍ଡ କର। ଇଏ ତାଙ୍କଠୁ ପଇସା ନେଇକି ଚାପିକି ବସି ଯାଉଛ। ସେ କହିଦେଲେ ଏ ପ୍ରମିଳା ମଲ୍ଲିକ ନାଁରେ ଯାହା ବୁଲି ଆସିବ, ରାଜନୀତି ହେଇଯିବ। ଆଉ କଣ ତମର ସଶାସନ? ତାଙ୍କଠୁ ବୋଧେ ପଇସା ନେଇଯାଇଛ, ଅଫିସରଙ୍କଠୁ ଜୋର ପଇସା ନେଇଯାଇଛ, ସେଇଥିପାଇଁ ଚାପିକି ବସି ଯାଇଛ। ବଦନାମ କରୁଛନ୍ତି, ଚାହୁଁଛନ୍ତି ବଦନାମ। ବଦନାମୀ ମତେ କଣ ସେ ବଦନାମୀ କରିବେ? ମତେ ଯେପର୍ଯ୍ୟନ୍ତ ବିଞ୍ଝାରପୁର ଜନସାଧାରଣଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ମତେ ସେ କଣ ବଦନାମୀ କରିବେ? ସେ ବାରମ୍ବାର ଜନସାଧାରଣ ଦ୍ଵାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ଚାରିଥର ମୋଠୁ ହାରିଲେଣି। ସିଏ କଣ ବଦନାମୀ କରିବେ ମତେ? ସେ ନିଜେ ବଦନାମୀ କେତେ ଦୂର ହଉଛନ୍ତି ଦେଖନ୍ତୁ। କିଭଳି ଭାବରେ ଅଫିସରଙ୍କୁ ଧମକେଇ ପଇସା ଗୋଟଉଛନ୍ତି, ଡିଲର ମାନଙ୍କୁ ପଇସା ଗୋଟେଇଛନ୍ତି, ଡିଲର କେସ୍ ଦେଇଛନ୍ତି ଏବଂ ସେ କଥା ମଧ୍ୟ ଭାଇରାଲ ହଉଛି। ଆପଣ ଜାଣିଛନ୍ତି, ଜୈନିକ ଡିଲରଙ୍କୁ ତାଙ୍କ ନେତା ପଇସା ମାଗିଛନ୍ତି, ସେ ପଇସା ନ ଦେବାଠୁ ତାଙ୍କୁ ବିଭିନ୍ନ କଥା ଧମକା ଯାଇଛି। ଆଉ ସିଏ କଣ ମତେ କହିବେ? ମୋ କଥା କଣ ମତେ ବଦନାମୀ କରିବେ ସେ? ଆଗାମୀ ଦିନରେ ଯଦି ଅଫିସରଙ୍କୁ ସସ୍ପେଣ୍ଡ ନ କରାଯାଏ, ଆମେ ଅପେକ୍ଷା କରୁଛୁ, 15 ଦିନ ତାଙ୍କୁ ସମୟ ଦଉଛୁ। 15 ଦିନ ଭିତରେ ଅଫିସରଙ୍କୁ ସସ୍ପେଣ୍ଡ କରାନ୍ତୁ, ଯୋଉମାନେ ସପ୍ଲାୟର ଯିଏ ଅଛନ୍ତି ତାଙ୍କୁ ଡିସମିସ୍ କରନ୍ତୁ ଏବଂ ସପ୍ଲାୟର କାମ ତାଙ୍କଠୁ ବନ୍ଦ କରନ୍ତୁ। ଯଦି ଏକଥା ନ କରାଯାଏ, 15 ଦିନ ଭିତରେ ଆମେ ଯୋଉମାନେ ଏକଥା କରିଛନ୍ତି ତାଙ୍କରି ବିରୁଦ୍ଧରେ ଥାନାକୁ ଓହ୍ଲେଇବୁ, ଥାନାରେ ବସିବୁ ଏବଂ ବିଭିନ୍ନ ସରକାରୀ ଅଫିସ କି ଘେରାଉ କରିବୁ।